ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଓଡ଼ିଆ କ୍ରିକେଟ 24କୁ ଆପଣଙ୍କୁ ସ୍ୱାଗତ। ଭାରତୀୟ କ୍ରିକେଟ ଦଳ ବର୍ତ୍ତମାନ ବାଂଲାଦେଶ ଗସ୍ତରେ ରହିଛି। ଏହି ଗସ୍ତରେ ଭାରତ 3 ଦିନିକିଆ ଏବଂ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବ। ଦିନିକିଆ ମ୍ୟାଚ୍ରୁ ଏହି ସିରିଜ୍ ଆରମ୍ଭ ହେବ। ପ୍ରଥମ ଦିନିକିଆ ଡିସେମ୍ବର 4 ତାରିଖରେ ମିରପୁରରେ ଖେଳାଯିବ। ବାଂଲାଦେଶ ଗସ୍ତରେ ସମସ୍ତଙ୍କ ନଜର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଋଷଭ ପନ୍ତଙ୍କ ଉପରେ ରହିବ, କାରଣ ସୀମିତ ଓଭରରେ ଲମ୍ବା ସମୟ ଧରି ସେ ନିଜର ଖରାପ ଫର୍ମ ସହିତ ସଂଘର୍ଷ କରୁଛନ୍ତି। ବାଂଲାଦେଶ ଭାରତଠାରୁ ଅପେକ୍ଷାକୃତ ଦୁର୍ବଳ ଦଳ ହୋଇଥିଲେ ମଧ୍ୟ ଋଷଭ ପନ୍ତଙ୍କ ଲାଗି ଏହି ଗସ୍ତ ବେଶ୍ ଗୁରୁତ୍ୱ ରଖୁଛି। ନିକଟରେ ଶେଷ ହୋଇଥିବା ନ୍ୟୁଜିଲାଣ୍ଡ ଗସ୍ତରେ ମଧ୍ୟ ଋଷଭ ସମସ୍ତଙ୍କୁ ନିରାଶ କରିଥିଲେ। ଏହି ଗସ୍ତରେ ସେ ମାତ୍ର 25 ରନ୍ କରିପାରିଥିଲେ। ଏଥିରୁ ପନ୍ତ ତାଙ୍କର ଫର୍ମକୁ ନେଇ ଚାପରେ ଥିବା ଜଣାପଡ଼ିଥିଲା। ଅନ୍ୟପଟେ ଋଷଭ ପନ୍ତ ଟିମ୍ରେ ରହିବାରୁ ସଞ୍ଜୁ ସାମସନ, ଇଶାନ କିଷାନଙ୍କ ଭଳି ୱିକେଟ୍ କିପର ବ୍ୟାଟ୍ସମ୍ୟାନଙ୍କୁ ଅଧିକ ସୁଯୋଗ ମିଳିପାରୁନାହିଁ। ଏଭଳି ସ୍ଥିତିରେ ଯଦି ବାଂଲାଦେଶ ଗସ୍ତରେ ମଧ୍ୟ ଋଷଭ ଖରାପ ପ୍ରଦର୍ଶନ କରନ୍ତି, ତେବେ ଚୟନକର୍ତ୍ତା ତାଙ୍କର ବିକଳ୍ପ ବିଷୟରେ ଚିନ୍ତା କରିପାରନ୍ତି। ଅର୍ଥାତ୍ ଖରାପ ପ୍ରଦର୍ଶନ ଆଧାରରେ ଋଷଭ ପନ୍ତଙ୍କୁ ଟି-20 ଏବଂ ଦିନିକିଆ ସିରିଜରୁ ଛୁଟି ମିଳିପାରେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।